ଦେଖନ୍ତୁ, ଯିଏ ଓଡ଼ିଶାକୁ ଯେଉଁ ନେତା ଆସନ୍ତି ବା ଯେଉଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି ବା ଯେଉଁ ଦଳର ନେତା ଆସନ୍ତି, ସ୍ୱାଭାବିକ ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଣ୍ଡାଙ୍କୁ ଦେଖା କରନ୍ତି। ନବୀନ ବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଜଣେ ଉଚ୍ଚାଙ୍ଗ ନେତୃତ୍ୱ ଏବଂ ତାଙ୍କ ପ୍ରତି ସବୁ ଦଳର ସବୁ ନେତାମାନଙ୍କର ସମ୍ମାନ ଅଛି, ରେସ୍ପେକ୍ଟ ଅଛି। ତେଣୁ ଯିଏ ଓଡ଼ିଶାକୁ ଆସନ୍ତି ନବୀନଙ୍କୁ ଭେଟନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି, ରାଜ୍ୟ ବିଷୟରେ ଆଲୋଚନା କରନ୍ତି, ଜାତୀୟ ରାଜନୀତି ବିଷୟରେ ଆଲୋଚନା କରନ୍ତି ବିଭିନ୍ନ। ଏବଂ ନବୀନ ବାବୁଙ୍କର ଯେହେତୁ ଏକ ପୁରୁଖା ରାଜନେତା ଏବଂ ସେ ଆଗରୁ କେନ୍ଦ୍ରମନ୍ତ୍ରୀମଣ୍ଡଳର ମନ୍ତ୍ରୀ ଥିଲେ, ତେଣୁ ଭାରତବର୍ଷର ସବୁ ନେତାଙ୍କ ସହିତ ତାଙ୍କର ପରିଚୟ ଅଛି। ତେଣୁ ଏଇଟା ସ୍ୱାଭାବିକ, ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ଦଳର ନେତା ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନବୀନ ବାବୁ ଦେଖା କରନ୍ତି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ସମସ୍ତେ କଟ୍ ସିକଲ୍ ଦିଅନ୍ତି, ତାଙ୍କର ଏଜେଣ୍ଡା ଥିବ, କିନ୍ତୁ ନବୀନ ବାବୁଙ୍କର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ, ବିଜୁ ଜନତା ଦଳର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ। କାଲି ସାକ୍ଷାତ ଆଲୋଚନା ପରେ ନୀତିଶଜୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା, କୌଣସି ରାଜନୈତିକ ପ୍ରସଙ୍ଗ ଆଲୋଚନା ହୋଇନାହିଁ, ଏହା ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ। ନୀତିଶ ବାବୁ ଏବଂ ନବୀନ ବାବୁଙ୍କର ବହୁତ ପୁରାତନ ଅନ୍ତରଙ୍ଗ ବନ୍ଧୁତା ରହିଛି, ଏକା ସମୟରେ ଦିଲ୍ଲୀରେ ଗୋଟିଏ ମନ୍ତ୍ରିମଣ୍ଡଳରେ ସେମାନେ କାର୍ଯ୍ୟ କରିଛନ୍ତି, ଅନ୍ୟାନ୍ୟ ଅବସରରେ ମଧ୍ୟ ସେମାନେ ତାଙ୍କର ମିଳାମିଶା ଘଟୁଛି, ତେଣୁ ବ୍ୟକ୍ତିଗତ ବନ୍ଧୁତା ଅଛି। ଏବଂ ସେଥିପାଇଁ ନୀତିଶଜୀ ଆସିକରି ନବୀନ ବାବୁଙ୍କୁ ସାକ୍ଷାତ କଲେ, ଏକଥା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଶୁଣୁ, ଜେଡି ଗୋଟେ ଅନ୍ୟ ରାଜନୈତିକ ଦଳ, ବିଜୁ ଜନତା ଦଳ ଗୋଟେ ଭିନ୍ନ ରାଜନୈତିକ ଦଳ, ତେଣୁ ଜେଡି କ'ଣ ଟ୍ୱିଟ୍ କଲା ସେଟା ଜେଡିର ନେତୃତ୍ୱ କହିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇଟା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲିକରି। ଦେଖନ୍ତୁ, 2009 ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା ପରେ, ସେହିଦିନଠାରୁ ବିଜୁ ଜନତା ଦଳର ଯେଉଁ ନୀତି ଇକ୍ୱି ଡିଷ୍ଟାନ୍ସ ସମଦୂରତ୍ୱ, ସେ ଆଜି ବି ବଜାୟ ରହିଛି, ଏବଂ ଆମେ ସବୁବେଳେ ନିଷ୍ପତ୍ତି ନେଉ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି। ଆମେ ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଛୁ, ଓଡ଼ିଶାର ଲୋକେ ଆମ ଉପରେ, ଆମ ନେତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବାରମ୍ବାର ପ୍ରକଟ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେତେବେଳେ ବି ଯାହା ଆମେ ନିଷ୍ପତ୍ତି ନେଉ, ବିଜୁ ଜନତା ଦଳ ନିଷ୍ପତ୍ତି ନିଅନ୍ତି ବା ମାନ୍ୟବର, ଯେତେବେଳେ ବିଜେପି ନିଜେ ଅସୁବିଧାରେ ପଡ଼େ ଏହି ପ୍ରକାର କଥା କହନ୍ତି, ସେମାନେ ସୁବିଧାବାଦର କଥା କହନ୍ତି। କିନ୍ତୁ ମୁଁ ଯଦି ଇତିହାସକୁ ଆପଣମାନେ ଖୋଲିବେ, ଗତ 2014 ଇତିହାସ ନୁହେଁ, ତାର ପୂର୍ବରୁ ଯଦି ଇତିହାସ ଖୋଲିବେ, ବହୁତ କଥା ଅଛି ସେଥିରେ, କେଉଁ ପ୍ରକାର ସୁବିଧାବାଦୀ ରୀତି ଭାରତବର୍ଷରେ କିଏ କରିଛି। ଯେଉଁମାନେ କମ୍ୟୁନିଷ୍ଟ ଦଳକୁ ବିରୋଧ କରୁଥିଲେ କେରଳରେ, ତାଙ୍କ ସହିତ ବି ମୁସଲିମ ଲିଗ୍ ଏବଂ କମ୍ୟୁନିଷ୍ଟମାନଙ୍କ ସହିତ ମଧ୍ୟ ମିଳିତ ସରକାର କିଛି ସମୟ ପାଇଁ କରିଥିଲେ ବହୁତ ଅତୀତରେ। ଆମେ ଓଡ଼ିଶାର ସୁବିଧା ପାଇଁ ରାଜନୀତି କରୁଛୁ, ଆମେ ସୁବିଧାବାଦୀ ରାଜନୀତି କରୁନାହୁଁ, ଓଡ଼ିଶାର 4.5 କୋଟି ଲୋକଙ୍କର ସୁବିଧା ଓ ସ୍ୱାର୍ଥ ପାଇଁ ଆମେ ରାଜନୀତି କରୁଛୁ। ମୁଁ କହିଲି ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଛି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସଂହତି, ଓଡ଼ିଶାର ବିକାଶ ଆମର ଏଜେଣ୍ଡା, ଆମର ଧ୍ୟେୟ, ଆମର ଲକ୍ଷ୍ୟ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଯାହା କିଛି ଦରକାର ଆବଶ୍ୟକ ବିଜୁ ଜନତା ଦଳ କରେ। ଆମେ ତ ଆଗରୁ କହିଛୁ ଯେଉଁ ପ୍ରକାର ପ୍ରବଳ ଜନ ଉତ୍ସାହ, ଜନ ଉନ୍ମାଦନା ବିଜୁ ଜନତା ଦଳ ସପକ୍ଷରେ, ଏବଂ ବିଶେଷ କରି ଗତ 7 ତାରିଖ ଦିନ ଯେତେବେଳେ ମାନ୍ୟବର ଆମର ଦଳର ସଭାପତି ଶ୍ରୀଯୁତ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କଲେ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ଲୋକଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ, ଉନ୍ମାଦନା, ଆଗ୍ରହ ସୃଷ୍ଟି ହୋଇଛି, ତାର ପ୍ରତିଫଳନ ଆଜି ଯେଉଁ ନିର୍ବାଚନ ତା ନିଶ୍ଚୟ ହେବ, ଏବଂ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ଭୋଟରେ ଝାରସୁଗୁଡ଼ାରେ ବିଜୟ ହେବ, ଏଇଟା ଆମେ ଆଗରୁ ବି କହିଛୁ ଆଜି ବି କହୁଛୁ। କେତେ ଭୋଟରେ ବିଜୟ? ମୁଁ କହୁଛି ଅତୀତର ସବୁ ରେକର୍ଡ ଭାଙ୍ଗିବୁ ଆମେ।